ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରକାମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ଅମୃତାତ୍। ଓଁ ଶିବାୟ ନମଃ। ଆଜି ପବିତ୍ର ଜାଗରରେ ଆମ ଚଳଣି ଆମ ପରମ୍ପରା ତରଫରୁ ମୁଁ ପ୍ରଫୁଲ୍ଲ କାନୁନଗୋ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଶିବରାତ୍ରି ବା ଜାଗର ହେଉଛି ମହାକାଳ ଶିବଙ୍କର ଜନ୍ମଦିନ। ଯେପରି କୃଷ୍ଣ ଜନ୍ମଦିନକୁ ଜନ୍ମାଷ୍ଟମୀରେ ପାଳନ କରାଯାଏ, ରାମଙ୍କ ଜନ୍ମଦିନକୁ ରାମନବମୀରେ ପାଳନ କରାଯାଏ, ସେହିପରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଦେବଙ୍କ ଜନ୍ମଦିନ ପାଳନ କରାଯାଏ। ଦେବଦେବ ମହାଦେବ ଜନ୍ମ ବିଷୟରେ ନାନା ମତ ନାନା ପୁରାଣରେ ବର୍ଣ୍ଣିତ ଅଛି। ଶିବ ପୁରାଣ କହେ ଶିବ ହେଉଛନ୍ତି ସ୍ୱୟମ୍ଭୁ, ସେ ନିଜେ ନିଜେ ଉତ୍ପତ୍ତି ହୋଇଛନ୍ତି, ତାଙ୍କର କେହି ଜନ୍ମଦାତା ବା ଜନ୍ମଦାତ୍ରୀ ନାହାନ୍ତି। ସେ ପଞ୍ଚତତ୍ତ୍ୱର ଊର୍ଦ୍ଧ୍ୱରେ, ତାଙ୍କର ମୃତ୍ୟୁ ନାହିଁ, ସେ ମୃତ୍ୟୁଞ୍ଜୟ। ଦିନେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ନିଜର ଶ୍ରେଷ୍ଠତ୍ୱକୁ ନେଇ ବିବାଦ ଦେଖାଦେଲା। ବ୍ରହ୍ମା କହିଲେ ମୁଁ ଶ୍ରେଷ୍ଠ, ବିଷ୍ଣୁ କହିଲେ ମୁଁ ଶ୍ରେଷ୍ଠ। ଏହି ପ୍ରସଙ୍ଗକୁ ନେଇ ଦୁଇ ଦେବତାଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଲା। ଏହାର ସମାଧାନ ପାଇଁ ସ୍ୱୟଂ ଶିବ ଏକ ଜାଜୁଲ୍ୟମାନ ସ୍ତମ୍ଭ ଆକାରରେ ପ୍ରକଟିତ ହେଲେ। କଥା ହେଲା ଏହି ସ୍ତମ୍ଭର ଆଦି ଅନ୍ତ ଯିଏ ପ୍ରଥମେ ଖୋଜି ଦେବ ସେ ହିଁ ହେବ ଶ୍ରେଷ୍ଠ। ବିଷ୍ଣୁ ବରାହ ରୂପରେ ସ୍ତମ୍ଭର ଆଦି ଖୋଜିବାକୁ ଗଲେ, ବ୍ରହ୍ମା ହଂସ ରୂପରେ ସ୍ତମ୍ଭର ଅନ୍ତ ଖୋଜିବାକୁ ଗଲେ। ଶେଷରେ ଦୁଇ ଦେବତା ନିରାଶ ହୋଇ ନିଜର ଭୁଲ ବୁଝିପାରିଲେ। ବିଷ୍ଣୁ ପୁରାଣ ଅନୁଯାୟୀ ଶିବ ବିଷ୍ଣୁଙ୍କ ମଥାର ତେଜରୁ ଉତ୍ପତ୍ତି ଲାଭ କରିଛନ୍ତି। ଆଉ କେତେକ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର। ଆଉ କେତେକ ପୁରାଣ କହେ ଶିବଙ୍କ ମାତା ହେଉଛନ୍ତି ଆଦିଶକ୍ତି ଏବଂ ପିତା ହେଉଛନ୍ତି ଅନାଦି। ଶିବଙ୍କ ଜନ୍ମତିଥି ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥିରେ ଇଷ୍ଟଦେବ ହେଉଛନ୍ତି ଶିବ। ଯେଉଁ ରାତ୍ରିରେ ଶିବ ଡମ୍ବରୁ ବାଦନ କରି ତାଣ୍ଡବ ନୃତ୍ୟ କରିଥିଲେ, ଯାହାଦ୍ୱାରା ଜ୍ଞାନ ବିଜ୍ଞାନର ସୂତ୍ରପାତ ହୋଇଥିଲା, ସେଇ ରାତ୍ରି ହେଉଛି ଶିବରାତ୍ରି। ଦିନେ କୈଳାସରେ ମା ପାର୍ବତୀ ଶିବଙ୍କୁ ତାଙ୍କର ପ୍ରିୟ ବ୍ରତ ବିଷୟରେ ପଚାରିଲେ। ଶିବ କହିଲେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯେଉଁ ତାମସୀ ରାତ୍ରି, ତାହାର ନାମ ଶିବରାତ୍ରି। ସେହି ତିଥିରେ ଯିଏ ଉପବାସ ରଖି ବିଧିବିଧାନ ସହିତ ବ୍ରତ ପାଳନ କରେ, ମୁଁ ତା ଉପରେ ପ୍ରସନ୍ନ ହୁଏ। ସଂସାରରେ ଅଶ୍ୱମେଧ ଯଜ୍ଞ କଲେ, ଗଙ୍ଗାରେ ସ୍ନାନ କଲେ ଯେଉଁ ପୁଣ୍ୟ ମିଳେ, ଶିବରାତ୍ରି ବ୍ରତ କଲେ ସେହି ପୁଣ୍ୟ ମିଳେ। ଶିବରାତ୍ରି ବ୍ରତ ଠାରୁ ବଳି ଆଉ ବ୍ରତ ନାହିଁ ହିନ୍ଦୁ ଧର୍ମରେ। ତେଣୁ ଶିବରାତ୍ରି ବା ଜାଗରକୁ ଗଣପର୍ବ ରୂପେ ପାଳନ କରାଯାଏ। ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଦେଶ ବିଦେଶରେ ରହୁଥିବା ଅଧିକାଂଶ ହିନ୍ଦୁ ଧର୍ମାବଲମ୍ବୀମାନେ ମହାଶିବରାତ୍ରି ବ୍ରତ ପାଳନ କରିଥାନ୍ତି। ଏହି ଦିନ ଶିବ ମନ୍ଦିରଗୁଡ଼ିକୁ ବିଭିନ୍ନ ଫୁଲ, ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥାଏ। ଶ୍ରଦ୍ଧାଳୁମାନେ ପ୍ରାତଃକାଳରୁ ସ୍ନାନ ସାରି ଶୁଦ୍ଧପୂତ ଚିତ୍ତରେ ଭୋଳାନାଥ ଶଙ୍କରଙ୍କ ଦର୍ଶନ ପାଇଁ ରୁଣ୍ଡ ହୋଇଥାନ୍ତି। ଗଇଛ, ଟଗର, କେତକୀ, ଚମ୍ପା, ନାଗେଶ୍ୱର, ଅପରାଜିତା, ପଦ୍ମ ଇତ୍ୟାଦି ଫୁଲ, ତ୍ରିଶାଖା ବେଲପତ୍ର, କ୍ଷୀର, ଘିଅ, ମହୁ, ଗୁଡ଼, ଶ୍ରୀକର୍ପୂର ସଂଗ୍ରହ କରି ଶଙ୍କରଙ୍କୁ ପୂଜା କରିଥାନ୍ତି। ଶିବ ହେଉଛନ୍ତି ସକଳ ବିପଦ ଆପଦ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତିଦାତା ମଙ୍ଗଳମୟ ଠାକୁର। ଅକର୍ମକୁ କର୍ମଦାନ କରନ୍ତି, ଅଳ୍ପରେ ସନ୍ତୁଷ୍ଟ ହେଉଥିବାରୁ ଆଶୁତୋଷ, କାହାରି ଦୁଃଖ ସହିପାରନ୍ତି ନାହିଁ, ଯାଚି କରି ବର ପ୍ରଦାନ କରନ୍ତି। ମନୁଷ୍ୟ, ଦେବ, ଦାନବ, କିନ୍ନର, ଗନ୍ଧର୍ବ ସମସ୍ତଙ୍କର ଆରାଧ୍ୟ ଦେବତା ଦେବଦେବ ମହାଦେବ। ଜଗତର ମଙ୍ଗଳ ପାଇଁ, ସୃଷ୍ଟି ରକ୍ଷା ପାଇଁ ବିଷପାନ କରି ସେ ନୀଳକଣ୍ଠ, ନିର୍ବିକାର, ଯୋଗୀ, ମହେଶ୍ୱର, ସକଳ ମୋହମାୟା ଠାରୁ ଊର୍ଦ୍ଧ୍ୱରେ, ଶରୀରରେ ଭସ୍ମ ବିଲୋପନ, ବ୍ୟାଘ୍ର ଛାଲ ପରିଧାନ, ଗଳାରେ ଭୁଜଙ୍ଗ ଧାରଣ, ଶିରରେ ଶୋଭା ପାଉଛନ୍ତି ଚନ୍ଦ୍ର, ଜଟାରୁ ଝରି ଆସୁଛନ୍ତି ମା ଗଙ୍ଗା, ସ୍ୱହସ୍ତରେ ଡମ୍ବରୁ ତ୍ରିଶୂଳ ଧାରଣ କରିଛନ୍ତି, ବାହନ ବୃଷଭ, କୈଳାସରେ ବାସ, ସବୁବେଳେ ଧ୍ୟାନରତ ମହେଶ ଆଶୁତୋଷଙ୍କୁ ଆଜି ଜନ୍ମଦିନରେ ମୁଁ ଅଧମ ପ୍ରଫୁଲ୍ଲ ପ୍ରଣାମ ଜଣାଉଛି। ଆଜି ଦିନ ଓଡ଼ିଶାର ପୁରପଲ୍ଲୀରେ ଥିବା ଶିବାଳୟ ଯଥା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର, ଆଠଗଡ଼ର ବାବା ଧବଳେଶ୍ୱରଙ୍କ ମନ୍ଦିର, ଶରଣକୂଳର ବାବା ନଡ଼ୁ ବାବାଙ୍କ ମନ୍ଦିର, ଆରଡ଼ିର ଆଖଣ୍ଡଳମଣିଙ୍କ ମନ୍ଦିର, କପିଳାସରେ ଚନ୍ଦ୍ରଶେଖରଙ୍କ ମନ୍ଦିର, କୋରାପୁଟରେ ଗୁପ୍ତେଶ୍ୱରଙ୍କ ମନ୍ଦିର ଆଦି ପୀଠମାନଙ୍କରେ ନିଷ୍ଠାର ସହିତ ଜାଗର ଯାତ୍ରା ବା ଶିବ ଚତୁର୍ଦ୍ଦଶୀ ପାଳନ କରାଯାଉଛି। ମନ୍ଦିରରେ ଭକ୍ତମାନେ ଉଜାଗର ରହି ଜାଗର ଜାଳିବା ପାଇଁ ବ୍ୟବସ୍ଥାମାନ ମନ୍ଦିର ତରଫରୁ କରାଯାଇଛି। ଘରେ ଘରେ ମାଆମାନେ ଅଖଣ୍ଡ ଦୀପ ଜାଳି ବ୍ରତ ପାଳନ କରୁଛନ୍ତି। ଭକ୍ତମାନେ ଚାତକ ଭଳି ଚାହିଁ ରହିଛନ୍ତି କେତେବେଳେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ, କାରଣ କେତେକ ସଜଳା ଓ କେତେକ ନିର୍ଜଳା ଉପବାସ କରିଥାନ୍ତି। ମହାଦୀପ ଦର୍ଶନ କଲେ ସେମାନେ ଜଳସ୍ପର୍ଶ କରି ବ୍ରତ ସମାପନ କରନ୍ତି। କୁହାଯାଏ, ଜାଗର ପରଦିନ କଲରା ସେବନ କଲେ ଜାଗରର ବ୍ରତର ପୁଣ୍ୟଫଳ ମିଳିଥାଏ। ଏହି କ୍ରମରେ କଟକ ଜିଲ୍ଲା ନଗରପୁର ପଞ୍ଚାୟତ ଅଧୀନ ଚାରିରକବା ଗ୍ରାମରେ ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଅଛି। କାହିଁ କେଉଁ କାଳରୁ ପୁଣ୍ୟତୋୟା ଚିତ୍ରତୋଳା ନଦୀ କୂଳରେ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ପୂଜା ପାଉଛନ୍ତି। କାଳକ୍ରମେ ନଦୀର ଗତିପଥ ପରିବର୍ତ୍ତନ ହେତୁ ବାବାଙ୍କୁ ଗାଁ ଆରମ୍ଭରେ ବଡ଼ଧାକନ ସ୍କୁଲ ନିକଟରେ ଏକ ପଥର ମନ୍ଦିରରେ ସ୍ଥାପନ କରାଯାଇଥିଲା। ମାତ୍ର ଏହି ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିନଥିଲା। 1960-70 ଦଶକ ମଧ୍ୟରେ ସେତେବେଳର ମହାଲକ୍ଷ୍ମୀ କ୍ଲବର କର୍ମକର୍ତ୍ତାମାନେ ବହୁ ପରିଶ୍ରମ କରି ମନ୍ଦିରକୁ ସମ୍ପୂର୍ଣ୍ଣ କରିଥିଲେ। ଆଜି ଏଠାରେ ଜାଗର ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ସକାଳୁ ପବିତ୍ର ଚିତ୍ରତୋଳା ନଦୀରେ କଳସ ବୁଡ଼ାଯାଇ ପୂଜାସ୍ଥଳକୁ ଅଣାଯାଇଛି। କଳସ ସ୍ଥାପନ ପୂର୍ବକ ନାମଯଜ୍ଞ ଆରମ୍ଭ ହୋଇଛି। ନଗରପୁର ପଞ୍ଚାୟତ ଅଧୀନ ସବୁ ଗ୍ରାମର ଭକ୍ତମାନଙ୍କ ସାହାଯ୍ୟରେ ଯନ୍ତାଳ ଅନୁଷ୍ଠିତ ହେଉଛି। ଭକ୍ତମାନେ ମହାଦୀପ ଦର୍ଶନ କରି ବ୍ରତ ସମାପନ କରିବେ। ଅଷ୍ଟପ୍ରହର ନାମଯଜ୍ଞ ଶେଷରେ ନଗର କୀର୍ତ୍ତନ କରାଯାଇ ଘଟ ଚିତ୍ରତୋଳା ନଦୀରେ ବିସର୍ଜନ କରାଯିବ। ଏହିପରି ଭାବରେ ବର୍ଷ ବର୍ଷ ଧରି ବାବାଙ୍କ ପୀଠରେ ଜାଗର ଯାତ୍ରା ଚଳି ଆସୁଛି। ଓମ୍ ନମଃ ଶିବାୟ।